ରାଜ୍ୟରେ ଚକଡ଼ା ଆତଙ୍କ ନ ସରୁଣୁ ଏବେ ଖେଳିଲାଣି କାଳିମୁଣ୍ଡି ଆତଙ୍କ। ଧାନ ପରେ ଏବେ ବିରି ଚିନ୍ତାରେ ଚାଷୀ, ବିରି ଫସଲରେ ମାଡୁଛନ୍ତି କାଳିମୁଣ୍ଡି ପୋକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଧୋୟା ଅଞ୍ଚଳରେ ଏବେ ଏହି କାଳିମୁଣ୍ଡି ଆତଙ୍କ ଦେଖିବାକୁ ମିଳିଛି। ଏହି ଅଞ୍ଚଳର କୃଷକମାନଙ୍କର ଜୀବିକା କହିଲେ ବିରି ଫସଲକୁ ହିଁ ବୁଝାଇଥାଏ। ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ଚାଷୀମାନେ ବୁଣାବୁଣି ଆରମ୍ଭ କରିଦେଇଥିଲେ। ମାତ୍ର ବିଡ଼ମ୍ବନା, ବିରି ଆଠ ଦଶ ପତ୍ର ହେବା ପରେ କାଳିମୁଣ୍ଡି ଓ ନାଉଡ଼ି ପୋକ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି। ମୋର ଏକର ଖଣ୍ଡ ଜମି ପୋକ ଖାଇଯାଇଛନ୍ତି, ଆହୁରି କିଛି ଜମିରେ ପୋକ ବି ଅଛନ୍ତି। ଆଉ ଯଦି ସରକାର ତରଫରୁ କିଛି ବ୍ୟବସ୍ଥା ହୁଅନ୍ତା ଭଲ ହୁଅନ୍ତା। ମୋ ବାପା ଆଗରୁ ଚାଷ କରୁଥିଲେ, ବାପା ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ଆଜିକି ସାତ ଆଠ ବର୍ଷ ହେଲାଣି ଚାଷ କରୁଛୁ, ଫସଲରୁ ଗୋଟେ ପାଉନୁ। ସବୁ କାଳିମୁଣ୍ଡି ପୋକ ଯାହା ଫସଲ ଲଗାଉଛୁ ସବୁ କାଳିମୁଣ୍ଡି ପୋକ ସବୁ ସଫା କରିଦେଉଛନ୍ତି। ଏମିତିକି ଆମେ ବିହନ ଯାହା ବୁଣୁ ସେ ବିହନ ବି ପାଇପାରୁ। ଭୋୟା ଅଞ୍ଚଳର ଅଣ୍ଡରା, ଦାଣ୍ଡିସାହି, କୃଷ୍ଣଦାସପୁର, ସିଂହଗାଁ, ରାଉଳିଆ, ନୂଆପାଟଣା, କୋଳଥିଆ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଆଦି ଗ୍ରାମର ଶହ ଶହ ଚାଷୀ ବର୍ତ୍ତମାନ ଆତଙ୍କିତ। ଧାର କରଜ କରି ଚାଷୀ ବିରି ଚାଷ କରି ବର୍ଷକର ଦାନା ସଂଗ୍ରହ ଆଶାରେ ଥିବାବେଳେ ଏବେ ରୋଗ ପୋକ ଯୋଗୁଁ ଆତଙ୍କିତ। ଅନ୍ୟପକ୍ଷରେ ଚାଷୀମାନଙ୍କ ପାଖରେ ପହଞ୍ଚି କେବଳ ବୁଝାଇ ଦେଇ ନିଜର ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହୋଇଛି। ଯେମିତି ଖରିଫ ଫସଲର ଶସ୍ୟ ବୀମା ହେଉଛି, ଓଡ଼ିଶା ସରକାର ବିଗତ ପାଞ୍ଚ ବର୍ଷ ତଳେ ପାଞ୍ଚଟି ରବିଜାତୀୟ ଫସଲ ଯଥା ବିରି, ମୁଗ, ସୋରିଷ, ଚିନାବାଦାମ ଆଦି ପାଞ୍ଚଟି ଫସଲକୁ ଶସ୍ୟ ବୀମାଭୁକ୍ତ କରିବା ପାଇଁ ନିଷ୍ପତ୍ତି କରି ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ପ୍ରତିବର୍ଷ ଏହି ବିରି ଫସଲ ନଷ୍ଟ ହେଉଥିଲେ ମଧ୍ୟ ଲୋକ ଏଇ ଯେ ବାରମ୍ବାର କ୍ଷତି ସହିବା ଦ୍ୱାରା କୃଷିକାର୍ଯ୍ୟ ଛାଡ଼ିବା ପାଇଁ ବସିଲେଣି। ଯେତିକି ପୋକ ଏରିଆ ଲାଗିଛି ତାକୁ ଆମର କୃଷକ ସାଥୀ, ଆମ ଗ୍ରାମ କୃଷି କର୍ମଚାରୀ ଭାଇ ଭଉଣୀ ଭାଇଭଉଣୀମାନେ ଏବଂ ଆମର ସହକାରୀ କୃଷି ଅଧିକାରୀ, ବ୍ଲକ ଏଗ୍ରିକଲଚର ଅଫିସର ସମସ୍ତେ ବୁଲୁଛନ୍ତି, ସବୁ ଲୋକଙ୍କ ସାଙ୍ଗେ ମିଶୁଛନ୍ତି କିଭଳି କାଳିମୁଣ୍ଡି ପୋକ ଓ ବିରି ଫସଲ, ମୁଗ ଫସଲ, ଅନ୍ୟାନ୍ୟ ପୋକ କିଭଳି ସମାଧାନ ହେବ ସେ ବିଷୟରେ ସମସ୍ତେ ତତ୍ପର ଅଛନ୍ତି। ଏବଂ ତାଙ୍କୁ ଆମ ବ୍ଲକକୁ ଯେତିକି ଔଷଧ ଆସିଛି 50% ସବସିଡ଼ି କେମିତି ଚାଷୀ ସମସ୍ତେ ନେଇ ତା'ର ସଦ୍ବ୍ୟବହାର କରିବେ ଏବଂ ଫସଲକୁ ସୁରକ୍ଷା ଦେବେ ସେଥିପାଇଁ ଆମେ ଯତ୍ପନ ଆସି ଚେଷ୍ଟା କରିଚାଲିଛୁ। ଓଡ଼ିଶା ସରକାରଙ୍କ କୃଷି ବିଭାଗ ପାଞ୍ଚ ପ୍ରକାର ରବି ଫସଲ ଯେପରିକି ବିରି, ମୁଗ, କୋଳଥ, ଚିନାବାଦାମ, ସୋରିଷ ଫସଲକୁ ଶସ୍ୟ ବୀମାଭୁକ୍ତ କରିବାକୁ ଗତ ପାଞ୍ଚ ବର୍ଷ ହେବ ଉଦ୍ୟମ କରିଥିଲେ ସୁଦ୍ଧା ଆଦ୍ୟବିଧି ତା'ର ସୁଫଳ ପାଉନାହାନ୍ତି ଚାଷୀ। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।